ଦେଖ, ଗୋଟେ ଜିନିଷ ହେଲା ଆଗ୍ରହ, ଠିକ୍ ଅଛି? ଆଗ୍ରହ ଥିଲେ ସବୁ କିଛି ପସିବୁଲ୍। ସ୍ମିତା ସାହୁ, ତାର ମୋବାଇଲ୍ ନାହିଁ ଫାର୍ଷ୍ଟ କଥା। ଇଭିନ୍ ଟେଷ୍ଟ ସିରିଜ୍ ଫିଜ୍ ବି ସେ ଦେଇପାରିବନି। ବହୁତ ହେଉଛି ପୁଅର୍ କଣ୍ଡିସନ୍ରେ ଅଛି ସେ ଯାହା କହିଲା। ଜିଏସ୍ଟି ବି, ଯେଉଁଟାକି ଯଦି ବି ଟେଷ୍ଟ ସିରିଜ୍ ଫିଜ୍ ଜଣେ ବି ନ ଦେଇପାରୁଛି, ଜିଏସ୍ଟି ବି ଦେଇପାରିବା କଥା, କିନ୍ତୁ ସେଟା ବି ସେ ଦେଇପାରିବନି। ତାକୁ ମୋ ତରଫରୁ ଭରିବାକୁ ପଡ଼ିବ, କୋର୍ସ ଫି ବି ମୋ ତରଫରୁ ଭରିବାକୁ ପଡ଼ିବ। କିନ୍ତୁ ଆଗ୍ରହ ଅଛି ପିଲାଟାର, ସେଇଥିପାଇଁ ମୁଁ ହେଉଛି ତାକୁ ଆଡ଼୍ କରେଇଲି ଫ୍ରିରେ, ଠିକ୍ ଅଛି? କ୍ଲାସ୍ ହେଉଛି ଟେଷ୍ଟ ସିରିଜ୍ରେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କର ଆଗ୍ରହ ଥିବା ଦରକାର। ପଇସା ଯାହାର ସତରେ ନାହିଁ, ହଁ, ଆମେ ତାଙ୍କୁ ହେଲ୍ପ କରିବୁ। କିନ୍ତୁ ଯାହାର ଅଛି ଥାଇକି ବି ମିଛ କଥା କହିବେ, ସେଗୁଡ଼ା ସବୁ ଅଡ଼ୁଆ ହେବ। ଆଉ କାହିଁକିନା ଏ ସାର୍ଙ୍କୁ ମିଛ କହିଲା ମାନେ ଆପଣ ଯାହା ବି ନେବେ, ସେଠି କ'ଣ ହେବ? ସକ୍ସେସ୍ ହେବନି। ତ ଏବେଠାରୁ ସମସ୍ତେ ନିଜ ନିଜର ମେଣ୍ଟାଲିଟିକୁ ଚେଞ୍ଜ କରନ୍ତୁ। ପଇସା ଯଦି ଅଭାବ ଆକ୍ଚୁଆଲି ଅଛି, ତାହେଲେ ପଢ଼ାପଢ଼ି କରିକି ହେଉଛି ଷ୍ଟାର୍ଟ କରନ୍ତୁ ଇନଷ୍ଟଲମେଣ୍ଟରେ ନେଇକି, ବା ଯିଏ ବି ଟୋଟାଲି ଦେଇପାରିବନି ଜଣେଇବେ, ଯାହାଦ୍ୱାରା ଯାହା ସମ୍ଭବ ହେଇପାରିବ ଆମ ତରଫରୁ ହେଲ୍ପ କରିବୁ। ତା ସହିତ ଯେଉଁମାନଙ୍କର ବି କୌଣସି ଅସୁବିଧା ନାହିଁ, ମିନିମମ୍ ଫିଜ୍ ଦେଇପାରିବ, ଠିକ୍ ଅଛି, ଯେଉଁଟାକି 1036 ଟଙ୍କା ମାତ୍ର ରହୁଛି ସିପିଟି ଟେଷ୍ଟ ସିରିଜ୍ ଫିଜ୍, ତାହେଲେ ବି ଦେଇକି ପଢ଼ାପଢ଼ି ଷ୍ଟାର୍ଟ କର। କୌଣସି ବଡ଼ ଫିଜ୍ ନୁହଁ, 5000 10,000 ନୁହଁ ଯେ ପଢ଼ିପାରିବ। ସମସ୍ତେ ଚାହିଁବ କାହିଁ, ସମସ୍ତେ ପଢ଼ିପାରିବ ନେଇ, କିଛି ଅସୁବିଧା ନାହିଁ। ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି 7978405181ରେ ରଞ୍ଜନ ସାର୍ ବୋଲି ସେଭ୍ କରିଦିଅନ୍ତୁ। ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରନ୍ତୁ ବିନା ଲେଟ୍ କରିକି, ଠିକ୍ ଅଛି? ଜଣେ ଯଦି ପିଲା ମୋବାଇଲ୍ ନାହିଁ, ସିଏ ହେଉଛି ପଢ଼ିପାରୁଛି ଆଗ୍ରହର ସହିତ, ଠିକ୍ ଅଛି? ତା ଫ୍ରେଣ୍ଡଠୁ ମୋବାଇଲ୍ ଆଣିକି ପଢ଼ିବ, ଠିକ୍ ଅଛି? ଆଉ ତା ଫ୍ରେଣ୍ଡ ହିଁ ସପୋର୍ଟ ତାକୁ କରୁଛି। ଆପଣମାନଙ୍କ ପାଖରେ ତ ମୋବାଇଲ୍ ରହିଛି। ମୋବାଇଲ୍ ରହିକି ଯଦି ଆପଣ ନ ପଢ଼ିପାରିବେ ନା, ତାଠୁ ଆଉ କୌଣସି ଦୁଃଖର କଥା ନାହିଁ। କାହିଁକିନା ଆପଣ ରିଚାର୍ଜ କରୁଛନ୍ତି ମାସକୁ 500, କିନ୍ତୁ ପଢ଼ା ପାଇଁ ଖର୍ଚ୍ଚ କରିପାରୁନାହାନ୍ତି 500 1000 ଟଙ୍କା। ରହିଲି, ଜୟ ଜଗନ୍ନାଥ। ସୁଧୁରିବା ଲୋକ ସୁଧୁରି ଯିବେ, ନ ସୁଧୁରିବା ଲୋକ ବା ନ ସୁଧୁରିବା ପିଲା ନ ସୁଧୁରିବେ। Take care.